ପୋଲିସ ବିଭାଗରେ ଚାକିରି ପାଇବା ସମ୍ମାନଜନକ କଥା, ଆଉ ଏ ସମ୍ମାନ ପାଇଁ ଅନେକ ପରିଶ୍ରମ ବି କରିବାକୁ ପଡ଼େ। ହେଲେ ତା ପୂର୍ବରୁ ପ୍ରସ୍ତୁତି ବି ରୁହେ ଅନେକ, ଅନେକ ପରୀକ୍ଷା ବି ଦେବାକୁ ପଡ଼େ। ତେବେ ସେ ପରୀକ୍ଷା ପାଇଁ ଆପଣ କେତେ ପ୍ରସ୍ତୁତ? ରହୁଛି କି କେଉଁଠି ଅସୁବିଧା, କ'ଣ ରହିଛି କାରଣ, କ'ଣ ରହିଛି ଏ ସବୁ ସମସ୍ୟାର ପ୍ରତିକାର, ଜାଣନ୍ତୁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣିଙ୍କଠାରୁ। ସୋମବାର ଠାରୁ ଶୁକ୍ରବାର ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତରେ। ଏଥର ଆଲୋଚନାରେ ପୋଲିସ ସର୍ଭିସ ଏକ୍ସାମ, ସୋମବାର ଓ ମଙ୍ଗଳବାର ସକାଳ 7:30 କେବଳ ଅର୍ଗସରେ। ଆମ ଫୋନ୍ ନମ୍ବର 0674253492 କିମ୍ବା 9776031219। ଜୁମ୍ ଆପ୍ରେ ଆମ ସହିତ ଯୋଡ଼ି ହୁଅନ୍ତୁ, ପରାମର୍ଶ ନିଅନ୍ତୁ। ଆମ ଜୁମ୍ ଆପ୍ ID 7655048780। ଆମ ପାସୱାର୍ଡ 1234।